ଆଚ୍ଛା ସାର୍, ତମେ ତ ଏତେ ବହି ପତ୍ର ସବୁ ପଢୁଛ, ଗୋଟେ ଜଗନ୍ନାଥଙ୍କ ବିଷୟରେ କିଛି ପ୍ରଶ୍ନ ପଚାରି କହିପାରିବ? ହଁ, ଜଗନ୍ନାଥ ବିଷୟରେ ପଚାର, ମୁଁ ଜାଣିଥିଲେ କହିବି ନିଶ୍ଚିତ। ଜଗନ୍ନାଥ ଧାମକୁ କେଉଁ କେଉଁ କ୍ଷେତ୍ରରେ ପରିଚିତ କରାଯାଇଛି? ମାନେ ଜଗନ୍ନାଥ ଧାମକୁ କେଉଁ କ୍ଷେତ୍ରରେ ପରିଚିତ କରାଯାଇଛି, ଯେମିତି ଶ୍ରୀକ୍ଷେତ୍ର ସେଇଭଳିଆ ତ? ହଁ, ସେଇ କେତୋଟି କ୍ଷେତ୍ର ଅଛି, ସେ କ୍ଷେତ୍ର ନାଁ ଜାଣିଛ? ତ ମୁଁ ଜାଣିଛି ଆମର ଗୋଟେ ଅଛି ଶଙ୍ଖ କ୍ଷେତ୍ର, ଆଉ ଶଙ୍ଖ କ୍ଷେତ୍ର, ଆଉ ଗୋଟେ ଅଛି ଯୋଉ ଆମର ତୁଳସୀ କ୍ଷେତ୍ର, ଆଉ ଗୋଟେ ଅଛି ଅର୍କ କ୍ଷେତ୍ର। ଅର୍କ କ୍ଷେତ୍ର ପରେ ଗୋଟେ ଆମର ଶ୍ରୀକ୍ଷେତ୍ର ନାମରେ ବହୁତ ପରିଚିତ, ସାରା ବିଶ୍ୱ ଜାଣିଛନ୍ତି ଶ୍ରୀକ୍ଷେତ୍ର। ତ ଏମିତି ମୁଁ ଜାଣିଛି 4ଟି କ୍ଷେତ୍ର ଅଛି, ଆଉ ବହୁତ ଥିବ, କିନ୍ତୁ ମୁଁ ଯାହା ଜାଣିଛି 4ଟି କ୍ଷେତ୍ର ଅଛି, ଶଙ୍ଖ କ୍ଷେତ୍ର, ଅର୍କ କ୍ଷେତ୍ର, ତୁଳସୀ କ୍ଷେତ୍ର, ଆଉ ଶ୍ରୀକ୍ଷେତ୍ର। ଆଚ୍ଛା ଆଚ୍ଛା, ଠିକ୍ ହେଲା। ଅଛି।